ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମ୍ୟାଡ଼ାମ୍, କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜିଲ୍ଲା ମଧ୍ୟ ମ୍ୟାଡ଼ାମ୍। ସେ ଜିଲ୍ଲାରେ ଯେଉଁ ଡିଏଚ୍ଏସ୍ ଥିଲା, ତାକୁ ଆପଣମାନେ ମେଡ଼ିକାଲ କଲେଜରେ ପରିଣତ କଲେ, ଆମେ ସମସ୍ତେ ଖୁସି ହେଲୁ। କିନ୍ତୁ ଆମେ ଯାହା ମନେ କରୁଛୁ, ବର୍ତ୍ତମାନ ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ ଯେଉଁ ତୁଳନାରେ ଆବଶ୍ୟକତା ଭିତ୍ତିଭୂମି ଉନ୍ନତି ହେବା କଥା କୋରାପୁଟ ମେଡ଼ିକାଲ କଲେଜର, ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯାହାଫଳରେ 4 ଗୋଟି ଜିଲ୍ଲା ତଥା ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରୁ ମଧ୍ୟ ଚିକିତ୍ସା ହେବା ପାଇଁ ପେସେଣ୍ଟ ଆସୁଛନ୍ତି। କିନ୍ତୁ ଆବଶ୍ୟକ ଭିତ୍ତିଭୂମି, ଆବଶ୍ୟକ ଡାକ୍ତର ଏବଂ ତାର ସବୁ ପ୍ରକାର ବ୍ୟବସ୍ଥା ନଥିବା କାରଣରୁ ସମସ୍ତେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ତ କାହିଁକି ନୂଆ ବିଲ୍ଡିଂ ଯେଉଁ ମେଡ଼ିକାଲ କଲେଜ ପାଇଁ ଗୋଟେ କରାଗଲା, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ନ ହେଉଣୁ ତରବରିଆ ଭାବରେ କାହିଁକି ପ୍ରଧାନ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ? ତେଣୁ ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମ୍, ସମ୍ପୂର୍ଣ୍ଣ ଭାବରେ ସେ ମେଡ଼ିକାଲ କଲେଜକୁ ଫୁଲ୍ ପ୍ଲେସ୍ ଫଙ୍କସନ୍ କରିବେ କି ଏବଂ ନୂତନ ବିଲ୍ଡିଂରେ ସବୁ ପ୍ରକାର ବ୍ୟବସ୍ଥା କରିବେ କି? ତତ୍ସହିତ ବର୍ତ୍ତମାନ ଯେଉଁ ଡିଏଚ୍ଏଚ୍ ଅଛି, ସେଠି ପ୍ରତ୍ୟେକ ଦିନ ଟ୍ରିଟମେଣ୍ଟ ହେବା ପାଇଁ ପେସେଣ୍ଟର କ୍ୟାପାସିଟି କେତେ କେତେ ଟ୍ରିଟମେଣ୍ଟ ହେଉଛନ୍ତି ମ୍ୟାଡ଼ାମ୍? ଏବଂ ଦ୍ୱିତୀୟ କଥା ମ୍ୟାଡ଼ାମ୍, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ସମ୍ପୂର୍ଣ୍ଣ ଦୁର୍ଗମ ଅଞ୍ଚଳ ଏବଂ ଲକ୍ଷ୍ମୀପୁର ଉପରେ ସମ୍ପୂର୍ଣ୍ଣ 4 ଗୋଟି ବ୍ଲକର ପେସେଣ୍ଟ ନିର୍ଭର କରୁଛନ୍ତି। ଲକ୍ଷ୍ମୀପୁର ଏକ ଉପଯୁକ୍ତ ଏସ୍ ଡି ଏଚ୍ ହେବା ପାଇଁ ଥିଲେ ମଧ୍ୟ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି ଏବଂ ସେଠି ଏସ୍ ଡି ଏଚ୍ କାହିଁକି, ଲକ୍ଷ୍ମୀପୁର ସ୍ଥିତ ସିଏଚ୍ସିକୁ ଏସ୍ ଡି ଏଚ୍ର ମାନ୍ୟତା କାହିଁକି ଦେଉନାହାନ୍ତି ମ୍ୟାଡ଼ାମ୍? ଉତ୍ତର ରଖିବେ କି ମାନ୍ୟବର ମାନ୍ୟବର ମନ୍ତ୍ରୀ? ମନ୍ତ୍ରୀ। ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, କୋରାପୁଟ ନିଶ୍ଚିତ ଭାବରେ ସାଉଦର୍ନ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ଏବଂ ସରକାରଙ୍କ ତରଫରୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ମେଡ଼ିକାଲ କଲେଜର ମଧ୍ୟ ତାର ଶୁଭ ଉଦ୍ଘାଟନ ସହିତ ତାର ନ୍ୟୁ ବିଲ୍ଡିଂର ଆମେ କାର୍ଯ୍ୟ ଆରମ୍ଭ କରାହେଇଛି। ଏବଂ ପୁରା ଓଡ଼ିଶା ପ୍ରଦେଶରେ ଆମେ ଏବେ 16ଟା ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ କରିଛୁ। କୋରାପୁଟ ମେଡ଼ିକାଲ କଲେଜର ଯେଉଁ ଟିଚିଂ ଫ୍ୟାକଲ୍ଟି, ଆସିଷ୍ଟାଣ୍ଟ ପ୍ରଫେସରଠୁ ନେଇକରି ପ୍ରଫେସର ପର୍ଯ୍ୟନ୍ତ, ତାର ନିଶ୍ଚିତ ଭାବରେ ଆବଶ୍ୟକତା ଅନୁସାରେ କମ୍ ଅଛି। ତାକୁ ପୂରଣ କରିବା ପାଇଁ ଆମ ସରକାରଙ୍କ ତରଫରୁ ଏବେ ରିସେଣ୍ଟଲି ଆଡ଼ଭର୍ଟାଇଜମେଣ୍ଟର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ବହୁତ ଜଲ୍ଦି ଡକ୍ଟର୍ସ ଏବଂ ସ୍ପେଶାଲିଷ୍ଟ ମଧ୍ୟ କୋରାପୁଟକୁ ଆସିବେ। ଏବଂ କୋରାପୁଟରେ ବିଶେଷ ଭାବରେ ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତା ସହିତ ଏଇ ଚଳିତ ବର୍ଷରେ ମଧ୍ୟ କୋରାପୁଟ ମେଡ଼ିକାଲ କଲେଜରେ ଆଉ 25 ଏମ୍ ବି ବି ଏସ୍ ସିଟ୍ ବଢ଼ାଇବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତା ସହିତ ପିଏଚ୍ସିରୁ ସିଏଚ୍ସିକୁ ଏବଂ ସିଏଚ୍ସିରୁ ଏସ୍ ଡି ଏଚ୍କୁ କରିବା ପାଇଁ ଏବଂ ଲକ୍ଷ୍ମୀପୁର ସିଏଚ୍ସିକୁ ଏସ୍ ଡି ଏଚ୍ କରିବା ପାଇଁ ଯେଉଁ କଥା ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରଖିଛନ୍ତି, ଏଥିରେ ଆମର ଆଇପିଏଚ୍ଏସ୍ ନର୍ମ 2022 ଅନୁସାରେ ଆମ ସରକାରଙ୍କୁ ଏବେ ଆବଶ୍ୟକତା ଦୃଷ୍ଟିରୁ, ଯେହେତୁ ଆମର ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ସର୍ଟେଜ୍ ଅଛି, ତାକୁ ଆମେ ଯେତେବେଳେ ଆମର ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଟିକେ ବେସିକ୍ ଲିମିଟ୍କୁ ପହଞ୍ଚିବେ, ନିଶ୍ଚିତ ଭାବରେ ବହୁତ ବିଧାୟକ, ଏ ଗୃହରେ ବହୁତ ବିଧାୟକଙ୍କ ପ୍ରଶ୍ନ ଆସୁଛି ଯେ ପିଏଚ୍ସିକୁ ସିଏଚ୍ସି କରାଯାଉ ଏବଂ ସିଏଚ୍ସିକୁ ଏସ୍ ଡି ଏଚ୍ କରାଯାଉ। ତାକୁ ଗୁରୁତ୍ୱର ସହିତ ନିଆଯିବ। ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଯେତେବେଳେ ମିନିମମ୍ ଆଇପିଏଚ୍ଏସ୍ ନର୍ମ 2022 ହେଇଯିବ, ତାପରେ ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ମୀପୁରକୁ ସିଏଚ୍ସିକୁ ଏସ୍ ଡି ଏଚ୍ କରିବା ପାଇଁ ସରକାର ବ୍ୟବସ୍ଥା ଗ୍ରହଣ କରିବେ।